କଳାହାଣ୍ଡିରେ ମାଓ ସ୍ଥିତିର ସମୀକ୍ଷା। ଦିନିକିଆ କଳାହାଣ୍ଡି ଗସ୍ତରେ ଆସି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଆଇଜି ଅପରେସନ ଅମିତାଭ ଠାକୁର। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ବହୁଳ ଉପାନ୍ତ ଇଲାକା ହୋଇଥିବା ବେଳେ ଏହି ଜିଲ୍ଲାର 13 ଗୋଟି ବ୍ଲକରୁ 11 ଗୋଟି ବ୍ଲକରେ ମାଓବାଦୀଙ୍କ ଚଳପ୍ରଚଳ ଥିବାବେଳେ ମାଓବାଦୀ ଅଧ୍ୟୁଷିତ ଭାବରେ ସରକାର ଘୋଷଣା କରିଛନ୍ତି। ଗତ 2011 ମସିହାଠାରୁ କଳାହାଣ୍ଡି ମାଓବାଦୀଙ୍କ ଗଡ଼ ଭାବରେ ପରିଚିତ। ବିଭିନ୍ନ ସମୟରେ ପୋଷ୍ଟର ମାରିବା, ଗାଡ଼ି ପୋଡ଼ାଜଳା କରିବା ସହ ପୋଲିସ ଇନଫର୍ମର ସନ୍ଦେହରେ ଅନେକ ଥର ଲୋକଙ୍କ ହତ୍ୟା କରି ନିଜର ଉପସ୍ଥିତି ଜାହିର କରିଛି ଲାଲ ବାହିନୀ। ଗତ 3 ଦିନ ତଳେ ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଟାପରେଙ୍ଗ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ ତିନି ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଏସ୍ଆଇଡବ୍ଲ୍ୟୁ ଡିଏସ୍ପିଙ୍କୁ ମଧ୍ୟ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଏହି ଘଟଣାକୁ ନେଇ ଆଜି ଦିନିକିଆ ଗସ୍ତରେ ଆସି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଆଇଜି ଅପରେସନ ଅମିତାଭ ଠାକୁର। ହେଲିକପ୍ଟର ଯୋଗେ ଆସି ଭବାନୀପାଟଣା ରିଜର୍ଭ ପୁଲିସ ପଡ଼ିଆଠାରେ ପହଞ୍ଚିବା ପରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବୈଠକରେ ରାଜ୍ୟ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ଜିଲ୍ଲାପାଳ ପି ଅନ୍ବେଷା ରେଡ୍ଡି, ଜିଲ୍ଲା ଏସ୍ପି ଅଭିଳାଷ ଜି ଉପସ୍ଥିତ ଥିଲେ। Bureau report, the news view.